ପିଲାମାନେ ତମମାନଙ୍କ ପାଇଁ ଆସିଯାଇଛି ଏକ ସୁବର୍ଣ୍ଣ ସୁଯୋଗ, ଯେଉଁଟାକି NESTS ତରଫରୁ ଫର୍ମ ବାହାରିଛି, ନ୍ୟାସନାଲ୍ ଏଜୁକେସନ୍ ସୋସାଇଟି ଫର୍ ଟ୍ରାଇବାଲ୍ ଷ୍ଟୁଡେଣ୍ଟସ୍। ଟ୍ରାଇବାଲ୍ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଯେଉଁ ସ୍କୁଲ ରହିଛି, ଯେଉଁଟାକି ଆମେ ଏକଲବ୍ୟ ସ୍କୁଲ ହିସାବରେ ପରିଚିତ, ସେଥିରେ ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟ ବାହାରିଛି। ମୋର ଏଇ ଭିଡ଼ିଓ କରିବାର କାରଣ ହେଉଛି ଯେ ଲାଷ୍ଟ ଟାଇମ୍ ଆସିଗଲାଣି, ଯେଉଁମାନେ ବି ପକେଇ ନାହ ତାହାକୁ ପକେଇ ନିଅ। ଆଉ କେମିତି କ'ଣ ପକେଇବାକୁ ପଡ଼ିବ ଏହାକୁ ଫୋନରେ ମଧ୍ୟ ପକେଇ ପାରିବ। ତେଣୁ ପ୍ରୋସିଜିଓରଟା ମୁଁ ଆଗକୁ କହୁଛି, ତ ସ୍କିପ୍ ନ କରି ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଡିଟେଲ୍ସଟା ଦେଖିପାରୁଥିବେ। ପୋଷ୍ଟ ନେମ୍ 3 ଗୋଟି ଅଛି, କିନ୍ତୁ ଭେକେନ୍ସି ତାର ପୋଷ୍ଟ ଅନୁଯାୟୀ କେତେ କେତେ ରହିଛି। ଯେମିତିକି ପ୍ରିନ୍ସିପାଲ ପୋଷ୍ଟ ପାଇଁକି ଭେକେନ୍ସି ରହିଛି 303, PGT ଲେବୁଲ ପୋଷ୍ଟ ପାଇଁ ରହିଛି 2266, ନନ୍ ଟିଚିଂ ପୋଷ୍ଟ ପାଇଁ ରହିଛି 1493। ତ ଡେରି ନ କରି ଚାଲି ଆସନ୍ତୁ ଆଉ ଫର୍ମଟିକୁ ନିଜ ଫୋନରେ କିମ୍ବା ଲ୍ୟାପଟପ୍ରେ ପକାଇ ନିଅନ୍ତୁ। ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ଆପ୍ଲିକେସନ୍ ଫି ମଧ୍ୟ ଅଲଗା ଅଲଗା ରହିଛି ଏବଂ ଏଜ୍ ଲିମିଟ୍ ମଧ୍ୟ ଅଲଗା ରହିଛି। ତ ଇମ୍ପୋର୍ଟାଣ୍ଟ ଡେଟ୍ ଆମର ଜାଣିବା ନିହାତି ଦରକାର। ଜୁଲାଇ 31 ସୁଦ୍ଧା ଲାଷ୍ଟ ଡେଟ୍ ଆପ୍ଲାଏ ରହିଛି, ତେଣୁ ଡେରି ନ କରି ଜଲ୍ଦି ପକାଇ ନିଅ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେଉଁ ଲିଙ୍କ୍ 1, ଲିଙ୍କ୍ 2, ଲିଙ୍କ୍ 3 ଅନଲାଇନ୍ ଆପ୍ଲାଏ ପାଇଁ ଦେଇଛି, ସେଇଟା ମନେ ରଖନ୍ତୁ। ଲିଙ୍କ୍ 1ଟା ହେଉଛି ପ୍ରିନ୍ସିପାଲ ପୋଷ୍ଟ ପାଇଁ, ଲିଙ୍କ୍ 2 ହେଉଛି PGT ପୋଷ୍ଟ ପାଇଁ, ଲିଙ୍କ୍ 3ଟା ହେଉଛି ନନ୍ ଟିଚିଂ। ତେଣୁ ତମେ ଯଦି ନନ୍ ଟିଚିଂ ପାଇଁ ଲିଙ୍କ୍ 1 ପକେଇବ ତାହା ହେବ ନାହିଁ। ତ ଏହାକୁ ଆମେ ଫ୍ରି ଜବ୍ ଆଲର୍ଟରେ ସର୍ଚ୍ଚ କଲେ ମିଳିଯିବ। ଦେଖିପାରୁଥିବେ NESTS ଟିଚିଂ ଆଣ୍ଡ ନନ୍ ଟିଚିଂ ରିକ୍ୱାରମେଣ୍ଟ 2023 ଆପ୍ଲାଏ ଅନଲାଇନ୍ ଫର୍ 4062 ପୋଷ୍ଟ ରହିଛି। ତ ୟାର ପୋଷ୍ଟ ଡେଟ୍ ହେଉଛି ଜୁନ୍ 28ରେ ବାହାରିଥିଲା, କିନ୍ତୁ ଅପଡେଟ୍ ହେଇଥିଲା ଜୁନ୍ 29ରେ। ତ ଦେଖିବା ଚାଲନ୍ତୁ। ମୁଁ ଏହାକୁ ସ୍କ୍ରିନ୍ ରେକର୍ଡ଼ିଂ କରୁଛି, ସେଟାକୁ ଇଗ୍ନୋର କରନ୍ତୁ। ମୁଁ ଯେଉଁ ମେନ୍ କଥା କହୁଛି ତାକୁ ଫୋକସ୍ କରନ୍ତୁ। ଦେଖନ୍ତୁ ୟାର ଲାଷ୍ଟ ଡେଟ୍ ଆସିଗଲାଣି 31 ଜୁଲାଇ। ତ ଆଉ ଅଳ୍ପ ଦିନ ରହିଲା। ଯେଉଁମାନେ ବି ପକେଇ ନାହ ତ ପକେଇ ନିଅ। କେମିତି କ'ଣ ପ୍ରୋସିଜିଓର ଲିଙ୍କ୍ 3 ଦେଖୁଛନ୍ତି, ସେ ଲିଙ୍କ୍ 3ରେ କ୍ଲିକ୍ କଲା ପରେ ନ୍ୟୁ ରେଜିଷ୍ଟ୍ରେସନ କରିବା ପାଇଁ ଏଇଭଳିଆ ସ୍କ୍ରିନ୍ଟି ଆସିଯିବ। ତ ଯେଉଁମାନେ ବି ନୂଆ ଅଛ ସେମାନେ ଏ ନ୍ୟୁ ରେଜିଷ୍ଟ୍ରେସନ ଯେଉଁ ଲେଫ୍ଟ ସାଇଡ଼୍ରେ ତଳେ ରହିଛି, ଯେଉଁଠି ମୁଁ ଏରୋ ମାର୍କ ଦେଇଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେମିତି ତାହାର ଇନଷ୍ଟ୍ରକ୍ସନ୍ ଦେଇଥିବ ସେଇଭଳିଆ ଫିଲ୍ଅପ୍ କରିସାରିଲା ପରେ ଆସିଯିବ ଗୋଟେ ପେଜ୍, ଯେଉଁଥିରେ କି ଆପ୍ଲିକେସନ୍ ନମ୍ବର ଆଉ ପାସୱାର୍ଡ଼ ଏବଂ ସିକ୍ୟୁରିଟି ପିନ୍ ପୁଟ୍ କରି ସାଇନ୍ ଇନ୍ କଲା ପରେ ତାର ନେକ୍ସଟ ପେଜ୍ଟି ଶୋ କରିବ। ଆଉ ଯେଉଁଗୁଡ଼ିକ ଆପଣଙ୍କର କମ୍ପ୍ଲିଟେଡ୍ ହେଇଯାଉଥିବ ନା, ସେ ସବୁ କମ୍ପ୍ଲିଟେଡ୍ ଦେଖିବ। ଯେଉଁଟା ଇନକମ୍ପ୍ଲିଟ୍ ସିଏ ବି ରେଡ୍ କଲରରେ ଶୋ କରିବ। ଲେଫ୍ଟ ସାଇଡ଼୍ରେ ଯେଉଁ ବକ୍ସ ରହିଛି ତାର ଆକ୍ଟିଭିଟି ସବୁ କମ୍ପ୍ଲିଟ୍ ହେଲା ପରେ ନା, ସେ ସବୁ ରାଇଟ୍ କ୍ଲିକ୍ ପଡ଼ିଯିବ ତା ଭିତରେ। ଦେଖନ୍ତୁ ଯେଉଁ କମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମ ତଳେ ଏରୋ ମାର୍କ ଦିଆଯାଇଛି ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଯାହା ସବୁ ଡାଟା ଆପଣଙ୍କୁ ମାଗିଥିବ ଡାଟା ଫିଲ୍ଅପ୍ କରିସାରିଲା ପରେ ସେଭ୍ କରିବେ। ସେଭ୍ କଲେ ସେଟାକୁ ସବୁ କମ୍ପ୍ଲିଟ୍ ହେଇଯିବ। ଏଠାରେ ମୁଁ ଦେଖେଇ ଦେଉଛି, ଯେହେତୁ ମୋର ରେଜିଷ୍ଟ୍ରେସନ୍ ଫର୍ମଟା କମ୍ପ୍ଲିଟ୍ ଅଛି ନା, ତେଣୁ ରେଜିଷ୍ଟ୍ରେସନ୍ ଫର୍ମ ଏବଂ ମୋବାଇଲ୍ ନମ୍ବର ଭେରିଫାଇଡ଼୍ ହେଇଯାଇଛି, ସେଥିରେ କ୍ଲିକ୍ଟା ଦେଖାଯାଉଛି। ନେକ୍ସଟ କାମ ମୋ କରିବା ପାଇଁ କମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମ ଯେଉଁ ତଳେ ଅଛି ସେଠି କ୍ଲିକ୍ କରୁଛୁ। ଦେନ୍ ଚାଲନ୍ତୁ ଦେଖିବା ସେଠି କ'ଣ ହେଇଛି। ସେଠାରେ ଦେଖନ୍ତୁ କଣ୍ଟାକ୍ଟ ଡିଟେଲ୍ସ ମୋର କମ୍ପ୍ଲିଟେଡ୍ ହେଇଯାଇଛି, ପର୍ସନାଲ୍ ଡିଟେଲ୍ କମ୍ପ୍ଲିଟେଡ୍, ଆପ୍ଲାଏ ଯେଉଁ କରିଥିଲି ଆଉ ଏକ୍ଜାମ୍ ସେଣ୍ଟର ମାଗିଥିଲା ତାକୁ ମୁଁ କମ୍ପ୍ଲିଟ୍ କରିଦେଇଛି। କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସବୁ ଅପଲୋଡ଼ କଲା ପରେ ସେଟା କମ୍ପ୍ଲିଟେଡ୍। କେବଳ 2ଟା ବାକି ରହିଯାଇଛି, ଗୋଟେ ହେଲା ଡକୁମେଣ୍ଟ ଅପଲୋଡ଼ ଆଉ ଗୋଟେ ହେଲା ଫାଇନାଲ୍ ସବମିଟ୍। ଡକୁମେଣ୍ଟ ଅପଲୋଡ଼ ମିନ୍ସ ଆମର ଥମ୍ବ ଇମ୍ପ୍ରେସନ୍ ହେଇଥିବ, ସାଇନ୍ ଆଉ ଫଟୋ। ତ ତାକୁ କରିଦେଲେ ଡକୁମେଣ୍ଟ ଅପଲୋଡ଼େଡ଼ ହେଇଗଲା, ମୁଁ ତାକୁ ଅପଲୋଡ଼ କରିଦେଇଛି। ଏବେ ଫାଇନାଲ୍ ସବମିଟ୍ ମିନ୍ସ ଆମର ଫିସ୍ ଯେଉଁଟା ଥିବ, ଫିସ୍ ଦେଲା ପରେ ଫାଇନାଲ୍ ସବମିଟ୍ ହେଇଯିବ। ତ ଦେଖନ୍ତୁ ଫାଇନାଲ୍ ସବମିଟ୍ ପୂର୍ବରୁ ଆପଣଙ୍କୁ ରିଭ୍ୟୁ କରିବା ପାଇଁ ଏମିତି ମେସେଜଟି ଆସିବ। ତ କାଳେ ଯଦି ଭୁଲ ଭଟକା ହେଇଥିବ ତ ରିଭ୍ୟୁ କରିନେବାଟା ହିଁ ବେଟର୍ ହେବ। ସେତିକି ବେଳେ ଆମେ ଏଡ଼ିଟ୍ କରିପାରିବା, ନହେଲେ ପଛରେ ପୁଣି ପ୍ରୋବ୍ଲେମ୍ ହେବ। ତେଣୁ ଚାଲନ୍ତୁ ମୋର କ'ଣ ପ୍ରୋବ୍ଲେମ୍ ହେଇଥିଲା ମୁଁ ଦେଖେଇବି, ସେଇଟା ଲାଷ୍ଟରେ ଦେଖିପାରିବେ। ଆଉ ଗୋଟେ କଥା ହେଲା, ଯେଉଁ ରିଭ୍ୟୁ କରିବେ ନା, ଏ ଯେଉଁ ପାର୍ଟିକୁଲାର ଚେକଲିଷ୍ଟ ଅଛି ଭେରିଫାଇଡ଼୍ ପାଇଁ, ଆପଣ ଯେଉଁଗୁଡ଼ା ସବୁ ଭେରିଫାଇ କରିଥିବେ, ଧର ଯେଉଁ ମାଇ ନେମ୍, ଫାଦର୍ସ ନେମ୍, ମଦର୍ସ ନେମ୍, ସବୁଥିରେ ରାଇଟ୍ କ୍ଲିକ୍ କରିବେ। ଫାଇନାଲ୍ ସବମିଟ୍ ପୂର୍ବରୁ କାଇଣ୍ଡଲି ସବୁଗୁଡ଼ିକୁ ଭଲ ଭାବରେ ଭେରିଫାଇ କରିବେ। ଭେରିଫାଇ କଲା ପରେ ଯାଇ ସେ ସବୁ ମତଲବ ଘରରେ ରାଇଟ୍ କ୍ଲିକ୍ ପକେଇବେ। ଯଦି
ଆପଣ ସେହି ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଆପଣଙ୍କର ଏଲିଜିବୁଲ୍ ହେଉନଥିବ ନା, ଫାଇନାଲ୍ ସବମିଟ୍ ପୂର୍ବରୁ ଆପଣଙ୍କର ରିଜେକ୍ଟ ମଧ୍ୟ ହେଇଯାଇପାରେ, ଯେଉଁଟାକି ମୋର ହେଇଛି। ସେଥିପାଇଁ ମୁଁ ଆପଣଙ୍କୁ ସତର୍କ କରିଦେଉଛି। ତ ଦେଖନ୍ତୁ, ମୁଁ ସବୁ ଘରରେ ରାଇଟ୍ କ୍ଲିକ୍ ପକାଇ ଦେଉଛି। ଚେକ୍ କରିସାରିଲା ପରେ ଦେନ୍ ଡିକ୍ଲାରେସନ୍ରେ ଆଇ ଏଗ୍ରିରେ କ୍ଲିକ୍ କରିବି। ଦେନ୍ ଫାଇନାଲ୍ ଯେଉଁ ସବମିସନ୍ ଅଫ୍ ଆପ୍ଲିକେସନ୍ ତା ଉପରେ କ୍ଲିକ୍ କରୁଛୁ। ତ ଦେଖନ୍ତୁ ମୋର ରେଜଲ୍ଟ କ'ଣ ଆସିଲା। ଦେଖନ୍ତୁ, ଆର୍ ୟୁ ସିଓର ୟୁ ୱାଣ୍ଟ ଟୁ ସବମିଟ୍ ଦ ଆପ୍ଲିକେସନ୍ ଫର୍ମ? ୟେସ୍। ଦେନ୍ କ'ଣ ହେଲା ନା ଏରର୍ ଦେଖେଇଲା, ୟୁ ଆର୍ ନଟ୍ ଏଲିଜିବୁଲ୍ ଟୁ ଆପ୍ଲାଏ ଫର୍ ଲ୍ୟାବ୍ ଆଟେଣ୍ଡାଣ୍ଟ ଅନ୍ ଦ ବେସିସ୍ ଅଫ୍ କ୍ୱାଲିଫିକେସନ୍ ଡିଟେଲ୍ସ ସବମିଟେଡ୍ ଟୁ ପ୍ରୋସିଡ୍ ଫର୍ଦର ରିଭ୍ୟୁ ଦ ଡିଟେଲ୍ସ ଫିଲ୍ଡ। ପ୍ଲିଜ୍ ରିଡ୍ ଦ ଡିଟେଲ୍ ଆଡଭର୍ଟାଇଜମେଣ୍ଟ ଫର୍ ମୋର୍ ଡିଟେଲ୍ସ। ଏଠାରେ ମୋର ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଠିକ୍ ନଥିଲା ବୋଲି ମୋର ରିଜେକ୍ଟ ହେଇଗଲା। ତେଣୁ ନୋଟିଫିକେସନ୍କୁ ଭଲ ଭାବେ ପଢ଼ନ୍ତୁ, ବୁଝନ୍ତୁ, ଦେନ୍ ଫର୍ମ ଆପ୍ଲାଏ କରନ୍ତୁ। ମୋର ଭିଡ଼ିଓ ବନେଇବାର ଅର୍ଥ ହେଉଛି ଲାଷ୍ଟ ଡେଟ୍ ଆସିଗଲାଣି। ଆପଣ ଡେରି ନ କରିକି ଫର୍ମଟିକୁ ସବମିଟ୍ କରନ୍ତୁ। ଆଉ ଠିକ୍ କ୍ୱାଲିଫିକେସନ୍ ଅନୁଯାୟୀ ଠିକ୍ ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ, ନହେଲେ ଫାଇନାଲ୍ ସବମିଟ୍ ପୂର୍ବରୁ ସବୁ କିଛି ରିଜେକ୍ଟ ହେଇଯିବ। ତେଣୁ କାଇଣ୍ଡଲି ମୋ କଥା ମାନନ୍ତୁ ଆଉ ଶୀଘ୍ର ଯାଇ ଫର୍ମଟିକୁ ଆପ୍ଲାଏ କରନ୍ତୁ, ନହେଲେ ସମୟ ବ୍ୟର୍ଥ ହେଇଯିବ।